ହଁ ଫ୍ରେଣ୍ଡସ୍, ଆପଣ ତ ଜାଣିସାରିବେନି କି ଆସନ୍ତାକାଲି ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗରେ ଆପଣମାନେ କ'ଣ କରିବେ ଓ କ'ଣ କରିବେ ନାହିଁ, ଏ କଥା ପ୍ରାୟ ଆପଣ ଟିଭି ଓ ୟୁଟ୍ୟୁବରୁ ନିଶ୍ଚୟ ଦେଖିସାରିବେନି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏଭଳି କେତେଟା କଥା କହିବୁ, ଯଦି ଆପଣଙ୍କର ଏଇ ଏଇ ରାଶି ଭିତରେ ଆପଣଙ୍କ ରାଶି ଯାଉଛି, ତ ଏଇ ରାଶି ଭିତରେ କୃତି ରୁଚି କ'ଣ ରହସ୍ୟ, କେଉଁ କାମ କଲେ ଆପଣ ସକ୍ସେସ୍ ପାଇବେ ଓ କେଉଁ କାମ ନକଲେ ଆପଣ ସକ୍ସେସ୍ ପାଇପାରିବେ ନାହିଁ, ତାହାର ପୁରା ଡିଟେଲ୍ ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ରାଶି କିମ୍ବା ଆପଣ ଗ୍ରହ ନକ୍ଷତ୍ରରେ ବିଶ୍ୱାସ କରୁଛନ୍ତି, ତ ଏଇ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମତଃ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏହିଭଳି ଇଣ୍ଟରେଷ୍ଟିଂ ଟପିକ୍ ନ୍ୟୁଜ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଆସିଲେ ଆମକୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କି ଆସନ୍ତାକାଲି 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗୁ ରହିବ, ଯାହାଫଳରେ କି ଆପଣମାନଙ୍କୁ ବହୁତ କିଛି ତଥ୍ୟ ନିଶ୍ଚୟ ଟିଭି ମାଧ୍ୟମରେ ମିଳିସାରିବନି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କେତୋଟି ରାଶି ବିଷୟରେ କହିବୁ କି ଯେଉଁ ରାଶିଙ୍କ ପାଇଁ ଅଛି ଅତି ଚମକରୁ ଚମକ, ଯେଉଁ ରାଶିମାନେ କି ମାଟିକୁ ଧରିଲେ ମଧ୍ୟ ସେହା ସୁନାରେ ପରିଣତ ହୋଇଯିବ। ଫ୍ରେଣ୍ଡସ୍, ପ୍ରଥମେ ଆସୁଛି ମେଷ ରାଶି କଥା। ଫ୍ରେଣ୍ଡସ୍, ମେଷ ରାଶିର ଲୋକମାନେ ସେମାନେ ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖାଇବାକୁ ତ୍ୟାଗ କରି ଘରୁ ମଧ୍ୟ ବାହାରିବା ବନ୍ଦ କରିଦିଅନ୍ତୁ, କାରଣ ଏହି ଯେଉଁ ରଶ୍ମିଟି ଯଦି ଆପଣଙ୍କ ଉପରେ ପଡ଼ୁଛି କିମ୍ବା ଆପଣ ଏହି ରଶ୍ମିକୁ ଦେଖୁଛନ୍ତି, ତ ନିଶ୍ଚୟ ଏହା ଆପଣଙ୍କ ଉପରେ କୁପ୍ରଭାବ ଆଣିପାରିବ। ମେଷ ରାଶି ଲୋକମାନେ ରାତି 8ଟାରୁ ସକାଳ 11ଟା ଯାଏ ଖାଇବା ସହ ବୁଲିବା ମଧ୍ୟ ନିଷେଧ କରିଦିଅନ୍ତୁ ଓ ଏକ ଘର ମାଧ୍ୟମରେ ଦିନ 11ଟା ପର୍ଯ୍ୟନ୍ତ ବସି ରୁହନ୍ତୁ, ଦେଖିବେ ଆପଣଙ୍କ ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ଓ ଆଲୋକମୟ ରହିବ। ଫ୍ରେଣ୍ଡସ୍, ଏହାପରେ ଆସିବ ଆପଣଙ୍କର କର୍କଟ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କର୍କଟ ରାଶି ଅଛି, ତ ଫ୍ରେଣ୍ଡ ଆପଣ ଶୁଣନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଅଛି। କର୍କଟ ରାଶିର ଲୋକମାନଙ୍କ ପାଇଁ ଏହା ଅତି ଆନନ୍ଦମୟ, ସେ ରଶ୍ମିକୁ ଦେଖିପାରିବେ ଓ ଏ ରଶ୍ମିକୁ ମଧ୍ୟ ଉପଭୋଗ କରିପାରିବେ, କାରଣ ସେମାନେ ଏହି ରଶ୍ମିରେ ହିଁ ତାଙ୍କ ପାଇଁ ବହୁତ କିଛି ଲୁଚି ରହିଛି। ଫ୍ରେଣ୍ଡସ୍, ଯଦି ଆପଣ କର୍କଟ ରାଶିରେ ଅଛନ୍ତି, ତ ଫ୍ରେଣ୍ଡସ୍ ନିଶ୍ଚୟ ଆପଣ ଏହି ରଶ୍ମିକୁ ମନଭରି ଉପଭୋଗ କରନ୍ତୁ, କିନ୍ତୁ ସୂର୍ଯ୍ୟପରାଗକୁ ନିଜ ଆଖିରେ କେବେ ଦେଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଓ ଲାଭଦାୟକ। ଫ୍ରେଣ୍ଡସ୍, ଏହାପରେ ଆସିବା ଆମେ ତୁଳା ରାଶି ବିଷୟରେ। ତୁଳା ରାଶିମାନଙ୍କ ପାଇଁ ବିଶେଷ ଖବର କି ସେମାନେ ସକାଳ 8ଟାରୁ ମଧ୍ୟ ଦିନ 11ଟା ପର୍ଯ୍ୟନ୍ତ ପାକ ନିଷେଧ ସହ ବାହାରେ ଭ୍ରମଣ ମନା। ଯଦି ସେମାନେ ଏହି ଆଲୁଅକୁ ନିଜ ଆଖିରେ ଦେଖନ୍ତି, ତାହେଲେ ଏହା ତାଙ୍କ ପାଇଁ କୁସମୟ ସୃଷ୍ଟି କରିବ। ଫ୍ରେଣ୍ଡସ୍, ଏହି ଥିଲା କେତୋଟି ରାଶି ବିଷୟରେ ଯାହାକି ଆମେ ଆପଣଙ୍କୁ ଜଣେଇଦେଲୁ। ଯଦି ଆପଣ ଏହି ରାଶିର ଅଛନ୍ତି, ତ ନିଶ୍ଚୟ ସଜାଗ ରହିବା ସହ ଆପଣ ସତର୍କ ମଧ୍ୟ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହି ଥିଲା କିଛି ଅପଡ଼େଟ୍ ଆଜିର ବିଷୟରେ। ଯଦି ଆପଣମାନେ ଫଲୋଅପ୍ କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତ ନିଶ୍ଚୟ ପାଳନ କରନ୍ତୁ ଓ ଦେଖନ୍ତୁ ଆପଣଙ୍କ ଫ୍ୟୁଚର୍ ନିଶ୍ଚୟ ଉଜ୍ଜଳମୟ ହେବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଅଧ୍ୟାୟରେ ପୁଣି ଏକ ଭିଡ଼ିଓରେ। ସେତେବେଳେ ବିଦ୍ୟ ନମସ୍କାର, ଟେକ୍ କେୟାର୍, ଜୟ ଜଗନ୍ନାଥ।